ସରକାରୀ ଉଚ୍ଚ ବିଦ୍ୟାଳୟ ଶିକରପାଇଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ସରକାରୀ ଉଚ୍ଚ ବିଦ୍ୟାଳୟ ଶିକରପାଇରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଗିରି ମହୋଦୟ ସହଯୋଗ କ୍ରମେ 3 ଦିନ ଧରି ମହା ଆଡ଼ମ୍ବର ସହକାରେ ବାର୍ଷିକ କ୍ରୀଡ଼ା ଆରମ୍ଭ କରାଗଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସାଇ ଜ୍ୟୋତି ବେହେରାଙ୍କ ନିର୍ଦ୍ଦେଶନାରେ ପ୍ରଥମେ ଗ୍ରାମର ଗ୍ରାମ ଦେବୀ ମୁତ୍ୟାଲୁ ମାଙ୍କଠାରେ ମଶାଲକୁ ଶୁଭାରମ୍ଭ କରି ବିଦ୍ୟାଳୟର ପ୍ରାଙ୍ଗଣରେ ସ୍ୱାଗତ କରାଗଲା ଏବଂ ମଞ୍ଚରେ ଥିବା ସମସ୍ତ ଅତିଥି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀମତୀ ସୁନିତା ଲେଙ୍ଗାରୀ ମହୋଦୟ, ପଞ୍ଚ ଶିକ୍ଷା ସେତୁ ସଭାପତି ଶ୍ରୀଯୁକ୍ତ ଈଶ୍ୱର ଗୋପାଳ ଚେଟି ମହୋଦୟ ଏବଂ ପଞ୍ଚାୟତର ପିଓ ମହୋଦୟ ପ୍ରଶାନ୍ତ ସାହୁ ଏବଂ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ବଚ୍ଛା ଏବଂ ସମାଜସେବୀ ଶ୍ରୀଯୁକ୍ତ ମାଲେଶ କୌଶଲ୍ୟ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଯୋଗଦାନ କରି ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ କରାଗଲା। ଏତଦ୍ ବ୍ୟତୀତ ଜାତୀୟ ସ୍ତରୀୟ ପୁରସ୍କାର ପ୍ରାପ୍ତ ସୁଶ୍ରୀ ବର୍ଷା ମାଲି ଏବଂ ରାଜ୍ୟ ସ୍ତରୀୟ ଶକ୍ତି ସଂରକ୍ଷଣ ପ୍ରକଳ୍ପର ପୁରସ୍କାର ପ୍ରାପ୍ତ ଶ୍ରୀମାନ ସିଧୁ ବିଷୟଙ୍କୁ ସମ୍ବର୍ଦ୍ଧନା କରାଗଲା। ମୁଁ ମୋ ନାଁ ସୁନିତା ଲେଙ୍ଗରି। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଚେୟାରମ୍ୟାନ୍ ଅଛି। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ଖେଳିବା ନିତ୍ୟାନ୍ତ ଆବଶ୍ୟକ। ଖେଳିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଓ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତାପସ କୁମାର ଦଳାଇ, ଏ ବିଦ୍ୟାଳୟ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ କରୁଅଛି। ଆଜି ଠାରୁ ଆମ ବିଦ୍ୟାଳୟରେ 3 ଦିନ ଧରି ଅତି ସୁନ୍ଦର ଭାବରେ ବାର୍ଷିକ କ୍ରୀଡ଼ାର ଆୟୋଜନ କରିଛନ୍ତି। ଏହି ବାର୍ଷିକ କ୍ରୀଡ଼ାରେ ସହଯୋଗ ହେଉଛନ୍ତି ଆମର ସାଇଜ୍ୟୋତି ବେହେରା ସାର୍, ଯିଏକି ପିଇଟି ଶିକ୍ଷକ। 3 ଦିନ ଧରି ବିଭିନ୍ନ ପ୍ରକାର ଖେଳ ରଖାଯାଇଛି ଏବଂ ତତ୍ ସହିତ ତା ପାଇଁ ପୁରସ୍କାର ମଧ୍ୟ ରଖାଯାଇଛି। ହାଉସ ୱାଇଜ ମଧ୍ୟ ଖେଳ ହବ ଏବଂ ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ବି ସରିଗଲାଣି, ଫ୍ଲାଗ ହୋଷ୍ଟିଂ ବି ସରିଗଲାଣି। ଶିକ୍ଷା ଯେମିତି ମନୁଷ୍ୟକୁ ଆବଶ୍ୟକତା ରହିଛି, ଠିକ ସେମିତି ମନୁଷ୍ୟ ପାଇଁ ମାନେ ଶରୀର ପାଇଁ, ମାନେ ଶରୀର ପାଇଁ ବୋଲି ଆମର ଖେଳର ଆବଶ୍ୟକତା ରହିଛି। ସେଥିଲାଗି କ୍ରୀଡ଼ାଟା ନିହାତି ଆବଶ୍ୟକ। ଏଇଭଳି ଖେଳ ପ୍ରତ୍ୟେକ ଦିନ ଖେଳିବା ଆବଶ୍ୟକ, କେବଳ 3 ଦିନ ନୁହେଁ। 3 ଦିନ ବିଦ୍ୟାଳୟରେ ଆଡମ୍ବର ସହିତ ପାଳନ କରାଗଲା, କିନ୍ତୁ ପ୍ରତ୍ୟେକ ଦିନ ପିଲାମାନେ ମୋବାଇଲ ଛାଡିକିରି ଶାରୀରିକ ପରିଶ୍ରମ ପାଇଁ ସେମାନେ କିଛି ନା କିଛି ଖେଳ ଖେଳିବା ଦରକାର। ଆଜି ଦିନଟା ବହୁତ ଗୌରବର ଦିନ, ଯାହା ଫଳରେ କି ଆମ ବିଦ୍ୟାଳୟର ପିଇଟି ସାରଙ୍କ ଅନୁମତି କ୍ରମେ ବର୍ଷା ମାଳି, ଯିଏକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ଖେଳର ନାମ ଅର୍ଜନ କରିଛନ୍ତି, ଜାତୀୟ ସ୍ତରରେ ମଧ୍ୟ ନାମ ଅର୍ଜନ କରିଛନ୍ତି, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ମଧ୍ୟ ନାମ ଅର୍ଜନ କରିଛନ୍ତି। ଦୌଡ଼ ପ୍ରତିଯୋଗିତାରେ ଆମ ବିଦ୍ୟାଳୟରେ ତାକୁ, ତା ନାମ ହେଉଛି ଦୌଡ଼ ରାଣୀ ବର୍ଷା ରାଣୀ, ଯାହା ଫଳରେ କି ସେ ଅତି ସୁନ୍ଦର ଭାବରେ ଆଜି ତାକୁ ସମ୍ବର୍ଦ୍ଧନା ମଧ୍ୟ କରାଗଲା। ମୋ ନାଁ ପ୍ରତାପ କୁମାର ବତ୍ସା। ମୁଁ ଶିଖରପାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଉ ଯାହା ହଉ, ଆମର ଏ ଯୋଉ ସରକାରୀ ଉଚ୍ଚ ବିଦ୍ୟାଳୟର ଯୋଉ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି, ବର୍ତ୍ତମାନ ଆମର ଏଇ ବ୍ଲକର ପ୍ରଥମ ଥର ଭାବରେ ଏତେ ସୁନ୍ଦର ଭାବରେ ସମସ୍ତ ଶିକ୍ଷକ ମାନଙ୍କର, କ୍ରୀଡ଼ା ଶିକ୍ଷକ ମାନଙ୍କ ସହାୟତାରେ ଆୟୋଜନ କରାଯାଉଛି। ତ ଅତିଥି ଭାବେ ମତେ ଡକାଯାଇଥିଲା, ତେଣୁ ମୁଁ ଆସିଥିଲି। ତାର ମହତ୍ଵ ଏହା କି ଯେ ଯେମିତି ଆମର ଶରୀରର ବିକାଶ, ଆମର ମାନସିକ ବିକାଶ ନିମନ୍ତେ ନିହାତି କ୍ରୀଡ଼ା ଆବଶ୍ୟକ। କେବଳ ଶିକ୍ଷା କ୍ଷେତ୍ରର ଆବଶ୍ୟକତା ସହିତ କ୍ରୀଡ଼ା ଯଦି ରହିବ, ତାହେଲେ ନିଶ୍ଚିତ ସବୁଦିନ ପାଇଁ ଶରୀର ଫିଟ୍ ରହିବ ଏବଂ ନିଜ ଜୀବନର ଭବିଷ୍ୟତକୁ ଉଜ୍ଜଳ କରିପାରିବ। ସେଥିପାଇଁ କ୍ରୀଡ଼ାର ଆବଶ୍ୟକତା ଅଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୁଶଲଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିଖି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।